ମାଛ ଭାଗବତ ଟୁଙ୍ଗି ମରାମତି ନାଁରେ ଟଙ୍କା ଚଳୁ ପାଇଁ ମସୁଧା, ଉନ୍ନତିକରଣ ନାଁରେ ଲାଗିଛି ଫଳକ, ଅଭିଯୋଗ ପରେ ବି ବିଡିଓ ଦେଉଛନ୍ତି ନିରବ ସମର୍ଥନ। ଭଲ କରି ନଜର ପକାନ୍ତୁ ଏହି ଫଳକ ଉପରେ। 2021-22 ଆର୍ଥିକ ବର୍ଷରେ ଗ୍ରାମ ପଞ୍ଚାୟତ ପାଣ୍ଠିରୁ ସାରଙ୍ଗପୁର ଭାଗବତ ଟୁଙ୍ଗି ମରାମତି ଏବଂ ଉନ୍ନତିକରଣ ନାଁରେ 1,00,000 ଟଙ୍କା ପ୍ରକଳ୍ପ ହୋଇଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବରେ ଏହି ଗାଁରେ ଭାଗବତ ଟୁଙ୍ଗି ନଥିବା ଗ୍ରାମବାସୀ କହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଗ୍ରାମବାସୀ ନିଜର ବ୍ୟକ୍ତିଗତ ଜାଗାରେ ତିଆରି କରିଥିବା ଗୃହ କାନ୍ଥରେ ଭାଗବତ ଟୁଙ୍ଗିର ଫଳକ ଲଗାଇ 1,00,000 ଟଙ୍କା ଚଳୁ କରିବାକୁ ଯୋଜନା କରିଥିବା ଗ୍ରାମବାସୀ ବାହାନାଗା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମାନେ ଏଇଟା ହେଉଛି ଆମର ଗଣେଶ ମନ୍ଦିର, ଗଣେଶ ଠାକୁର ପୂଜା ପାଆନ୍ତି 10-15 ବର୍ଷ ହେଲା। ଏବେ ତାକୁ ଆଖିଆ ଦେଇକି ଗୋଟେ ଭାଗବତ ଟୁଙ୍ଗି ଆଖିଆ ଦେଇକି 1,00,000 ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ। କିଏ ଭାଗବତ ଟୁଙ୍ଗି? ଏଇଟା ଭାଗବତ ଟୁଙ୍ଗି ନୁହେଁ, ଏ ହେଉଛି ଗଣେଶ ମନ୍ଦିର, ଆମ ପଟା ଜମି। ଏ ଲେଖା ହେବ ତ କେତେ କିଏ ଲେଖିଦେବ ଟାଉଟରି କଥା, କିଏ ଲେଖିନେଲେ ଆମେ ଦେଖିଛୁ ନା। ବାହାନଗା ବ୍ଲକରେ ବିଡିଓଙ୍କ ନାଁରେ ଦୁର୍ନୀତିର ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଭାଗବତ ଟୁଙ୍ଗି ନାଁରେ ମିଛ ଫଳକ ଲଗାଇ ଟଙ୍କା ହଡପ ଯୋଜନା ଘଟଣାରେ ପ୍ରତିକ୍ରିୟା ମାଗିଲେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଉଛନ୍ତି ବିଡିଓ। ତେବେ ପ୍ରଶ୍ନ, ଗ୍ରାମରେ ଏହି ସ୍ଥାନରେ କୌଣସି ଭାଗବତ ଟୁଙ୍ଗି ନଥାଇ କିପରି ଭାଗବତ ଟୁଙ୍ଗି ନାଁରେ 1,00,000 ଟଙ୍କା ଯୋଜନା ହେଲା? ବ୍ୟକ୍ତିଗତ ଜାଗାରେ କିପରି ସରକାରୀ ଟଙ୍କା ଖର୍ଚ୍ଚ ପାଇଁ ପ୍ରକଳ୍ପ ହେଲା? କୌଣସି କାର୍ଯ୍ୟ ନହୋଇ ପଞ୍ଚାୟତ ଅଧିକାରୀ କାର୍ଯ୍ୟ ହୋଇଥିବା କିପରି କହୁଛନ୍ତି? ଆମେ ତ ବିଡିଓଙ୍କ ପାଖରେ ଗୋଟେ ଦରଖାସ୍ତ ଦେଇ ଆସିଛୁ, ବିଡିଓଙ୍କ ପାଖରେ ଗୋଟେ ଦରଖାସ୍ତ ଦିଆହେଇଛି, ଜେଇ ବି ଦିଆହେଇଛି। ବିଡିଓ କହିଲେ ଯେ ଠିକ୍ ଅଛି, ଏଇଟା ଆମେ ତଦନ୍ତ କରିକି ଇନକ୍ୱାରୀ କରିକି ଆମେ ଯାହା କହିବୁ। ବାହାନଗା ବ୍ଲକର ବିଭିନ୍ନ ସ୍ଥାନରୁ ବାରମ୍ବାର ଦୁର୍ନୀତି ଫଲ୍ସ ବିଲ୍ର ଅଭିଯୋଗ ଆସୁଥିବା ବେଳେ ଏଥିରେ ଭିଡିଓ ନିରବ ସମର୍ଥନ ଦେଉଥିବା ଅଭିଯୋଗ ହେଉଛି। ତେବେ ଏହି ମିଛ ଭାଗବତ ଟୁଙ୍ଗି ନାଁରେ ଟଙ୍କା ହଡପ ଯୋଜନାର ପର୍ଦ୍ଦାଫାସ କରି କାର୍ଯ୍ୟାନୁଷ୍ଠାନ ନେବେ କି ବାଲେଶ୍ୱର ଜିଲ୍ଲାପାଳ, ନା ହଡପ ପାଇଁ ସାହାରା ସାଜିବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।